ହାଏ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ବହୁତ ବଢ଼ିଆ ନିଯୁକ୍ତି ବାହାରି ଆସିଛି। ଯଦି ଆପଣ ଦଶମ ପ୍ଲସ୍ ଟୁ ଟି ପାସ୍ କରିଥିବେ ତେବେ ଆପଣ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ସମସ୍ତ ବହୁତ ବଢ଼ିଆ ପଦବୀ ରହିଛି, ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ତେବେ ନୋଟିଫିକେସନ୍ଟି କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆମେ ଭିଡ଼ିଓରେ ଜାଣିବା, ଆସନ୍ତୁ ଦେଖିନେବା। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦେବେଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ୍ ନୋଟିଫିକେସନ୍ଟି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ଆସିଛି, ଯେଉଁଥିରେ କି ହାୟର୍ ସେକେଣ୍ଡାରୀ ଲେଭଲ୍ ଯେଉଁଟାକି 10th ବା ପ୍ଲସ୍ ଟୁ ଆପଣ ପାସ୍ କରିଥିବେ ଏଇ ଆପଣ ପାଇଁ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଇଏ ହେଉଛି ସର୍ଟ ନୋଟିସ୍ଟି, ବହୁତ ଜଲ୍ଦି ଏହାର ମଧ୍ୟ ଫୁଲ୍ ନୋଟିସ୍ ପଳାଇ ଆସିବ, ଯେଉଁଥିରେ କି କ'ଣ କ୍ୱାଲିଫିକେସନ୍, କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ରହିବ। ଆଉ ସେ ମଧ୍ୟ ଯେତେବେଳେ ଆସିବ ମୁଁ ଆପଣଙ୍କୁ ଜଣାଇଦେବି, ଆପଣ ଖାଲି ଜାଣିଥାନ୍ତୁ। ଏହିସବୁ ଆପଣ ଚାକିରି ବହୁତ ଜଲ୍ଦି ଆସିବାକୁ ଯାଉଛି, ଯାହାକୁ ଆପଣ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ ଆପଣ ରହିତେ ରହିଲେ ଆପଣ ଜାଣିପାରିଲେ କ'ଣ ଯୋଗ୍ୟତା, କମ୍ପ୍ୟୁଟର ବେସ୍ଡ ମୋଡ଼ରେ ଆପଣଙ୍କ ସିଲେକ୍ସନ୍ ହେବ ଯେଉଁଥିରେ ଆପଣ ଆପ୍ଲାଏ କଲେ। ତେବେ ଆପଣ ଯେଉଁ ରହିଲା ପୋଷ୍ଟ କ'ଣ, ନା ଆପଣ ଲୟର୍ ଡିଭିଜନ୍ କ୍ଲର୍କ ଯେଉଁଟାକି LDC, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ, ତା ସହିତ ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ, ଡାଟା ଏଣ୍ଟ୍ରି ଅପରେଟର, ଡାଟା ଏଣ୍ଟ୍ରି ଅପରେଟର ଗ୍ରେଡ଼୍ ଏ, ତ ଏହିସବୁ ମଧ୍ୟ ଆପଣଙ୍କ ପାଇଁ ପୋଷ୍ଟ ରହିଛି। ଏହି ପୋଷ୍ଟରେ ଆପଣଙ୍କୁ ନିଯୁକ୍ତି ପାଇଁ ଆପ୍ଲାଏ କରିବାର ଅଛି, ଯେଉଁଟାକି ଆପଣଙ୍କର କେତେ ଏଜ୍ ଲିମିଟ୍, କେତେ ଏଜ୍ ରିଲେକ୍ସନ୍, କ୍ୱାଲିଫିକେସନ୍ କ'ଣ ଆଉ ସବୁ ଏକ୍ସଟ୍ରା ଡିଟେଲ୍ସ ଯାହାକି ଆପଣଙ୍କୁ ମିଳିପାରିବ। ତ ଆପଣ ଚାହିଁଲେ SSC.NIC.in ଏହାର ଅଫିସିଆଲ୍ ୱେବସାଇଟ୍ ଚେକ୍ କରିପାରିବେ, ଯେଉଁଟାକି 3/12/2019 ଏହାର ନୋଟିଫିକେସନ୍ ଆସିଯିବ। ଆଜି ମଧ୍ୟ ବହୁତ ଜଲ୍ଦି ଆସିବାକୁ ଯାଉଛି, ଯେତେବେଳେ ଆସିବ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ଖାଲି ଏତିକି ଜାଣିଥାନ୍ତୁ, ଯେଉଁମାନେ ପ୍ଲସ୍ ଟୁ ବା 10th ପାସ୍ କରିଛନ୍ତି ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆପଣମାନେ ଆପ୍ଲାଏ କରିପାରିବେ, ବହୁତ ବଢ଼ିଆ ମଧ୍ୟ ପୋଷ୍ଟ ବି ରହିବ। ତେବେ ଏଇ ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍। ତେବେ ଆପଣଙ୍କର କେଉଁ ଜିଲ୍ଲା ନିହାତି କମେଣ୍ଟ କରି ଆମକୁ ଜଣାନ୍ତୁ, ଆଉ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।